ଏହି ଭିଡ଼ିଓଟି କେବଳ मनोरंजन भित्तिक एथिरे कोनोसी जाति धर्म किंबा कोनोसी ठाकुर को नहीं आक्षेप करा जाय नाही। एठी सुनुच माई कि गोटे शुणे एठी पानी गिलास नहीं कि आस जाब तो माई कि गोटे घंटा है डाकुची पानी गिलास आनीदब गरम मोर जीवन पड़ेगा। अरे आस सजबाज हबार तो घंटाए गला बुढ़ी है से प्रेम बरसी जाऊँ। आइल कौन अरे आस डाकुला कि ए तुम एठी खेल एठी आस तुम कौन किसी जानी पारुन खरा गरम रे मुझे मुग बाड़ी बाड़ी मो जीवन गलानी केत पानी गिलास मागिले पाड़ मागिना गोटे बारंबार खाली से मेकअप होगी गोटे बस विरक्तिया कर दे जा पानी गिलास नहीं धर हाँ तुमको आउ किसी जगह मिललानी कसा आगो तुमको कुंड पे नहीं केस्ता हो हो राग बसले एते बस बुढ़ाटा पागेड़ा हो कौन कह रोषे सरीगलानी से टोका कौन कर कौन से को कौन फायर फायर खेलुची मु किछि जानि नै कौन कहि रहलो मुटे पानी पी दिए रही था पानी पीबो नाही कथा भाबुथि सी एमिति रे माने एते तक बुझेला परे भी से बुझुनी गोटे काम करिया आज हम देह खराब हो पूरा दिन पूरा खराब हो रोल करिया काम धंदा आमे करियानी हां ठीक कहू आमे काम धंदा कलाठू से सळा छतरकी आटी बसी खाऊ मुहेरे लागी गलानी आज गोटे काम करिया मु मुग बाड़ूची हला मु देह खराब होबार रोल कर दउची ठीक सी जमती जानिबनी हला आउ तमे भी बासन मादिकी जीव बासन करके मुग कचाड़ी पड़ो सी किसी जानी पारिबनी जानिबो बापा बो रोग हला बुझल सी जो शोची से घरे से घर पाखे आम बसिकी है बुढ़ा बुढ़ी आम मरिया बोली गोटे प्लान करिया देखिया से शशुर पुओ केमिति काम को जीवनी है हाँ मु कहबी है तुम तुम बासन माजिला बेले ये कर आउ हाँ जमी सीए न जानी पार ना माई कि बेक घोरी पकई आज बापा जीवु कुआड़े आज तो गलु मु मारुची घरे बस गोटे रंग चल खेलु की फायर रे बापा तो की फायर को मुझे ची फायर न करी मो ना भी राधु महांती नुह गरमटा हो गला माइकिना कहता सफा करदे जाए फाउंडर टिके सफा करदे छोड़ एटी शुणुच कालू रे बापा कालू बहुत अच्छे ए अरे हे कुआड़े सब मरीगले रे आस रे बापा कालू ओहो कई शुणुना एटी आस एटी कालू ए कालू बापा अछन तो कालू कि रे मुड़ीटा नहीं साउंड दिला बड़े गला टुकाटा इबे आसिला नहीं एडी आइला आइला ओलो मस्तालो हो कौन है तोर केमती बोलू कौन है
ବାପା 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 କଣ ହେଲା ତମର କାଚ ଭାଇ କଣ ହେଲା? ଛି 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 ଛି। ତୁ ଗୋଟେ ପୁଅ ହେଇଛୁ ଶଳା ମୋ ବୋପାର ଶଳା ହାଣି ହାଣି ମୋ ଜୀବନ ପ୍ରାଣ ଗଲାଣି। ଗୋଟେ ଅତି ଗୋଟେ ତୋତେ କିଛି କହି ହଉନାହିଁ। ଆଜିକାଲି ଛୁଆ କୋଉଠି ପହଞ୍ଚିଲେଣି ଚାନ୍ଦରେ ପହଞ୍ଚିଲେଣି। ତୁ କ'ଣ କରୁଛୁ ମୋ ପାଇଁ? ମୁଁ ଏଠି ନିଜେ ଖଟିବି ତୋତେ ଖୁଆଇବି। ତୁ ସେ ଯୋଉ ଫୋନରେ ଗୋଟେ ଯୋଉ ଖେଳୁଛୁ ଫ୍ରି ଫାୟାରରେ କେତେ ଟଙ୍କା ପାଉଛୁ ସେଥିରୁ? ମୋ ଜୀବନ ଏଠି ଗଲାଣି। ଆମ କଥା ଆଉ ନୁହଁ। ତୁ ତୋ ନିଜ କଥା ତୁ ନିଜେ ବୁଝିବୁ। ହେଇଠି ଚାଲ ଆମେ କୁଆଡ଼େ ପଳେଇବା। ବୋଉ ବୋଉ ବାପା ଏମିତି କଣ କହୁଛନ୍ତି? ତତେ ଆଉ କେମିତି ବୁଝେଇବି ରେ ପୁଅ? ଆମର ବୟସ ଗଲାଣି, ଆମେ କେବେ ମରିବୁ କେବେ ଯିବୁ ଆମେ କେମିତି ଜାଣିବୁ? ତୁ କିଛି ଚାକିରି ବାକିରି କର। ଦେଖିଲୁ ତୋ ସାଙ୍ଗମାନଙ୍କୁ କୋଉଠି ଯାଇ ରହିଲେଣି, କ'ଣ କଲେଣି? କିଛି ତ ଗୋଟେ କର। ଏ କୁଳାଙ୍ଗାରକୁ ବୁଝେଇକି କିଛି ଲାଭ ନାହିଁ। ତମେ ଗୋଟେ କାମ କର ହେଲା, ଆମେ ଚାଲ ଏଠୁ ଆକୁ ଛାଡ଼ିକି ଆମେ ପଳେଇବା। ନାଇଁ ବାପା ନାଇଁ ବାପା ନାଇଁ। ନାଇଁ ଆମେ କେତେ ଦିନ ତୋତେ ବସେଇକି ଖୁଆଇବୁ? ଆମର ପୁଣି ଗୋଟେ କିଛି ଅଛି ନା ନାଇଁ? ଆମର କ'ଣ ସ୍ୱପ୍ନ ନାହିଁ? ଆମର କ'ଣ ଆଖି ନାହିଁ? ଆମ ଆଖିରେ କ'ଣ ନେଜରା ନାହିଁ? ଅଛି ଅଛି। ଏଇ ତମେ ଶୁଣୁ ତୁ ଯା। ଏଇ ତମକୁ ମୁଁ ବାରମ୍ବାର କହୁଛି ହେଲା, ମୋତେ ଶୀଘ୍ର ପୁରା ମୁଁ କାହାକୁ ଆଉ ଟଙ୍କାଟା ପଇସା ଏଠି ଦେଇପାରିବିନି ହେଲା। ଚଳିଲେ ଚଳ ନହେଲେ ନାହିଁ ଯା ଯା କରୁଛ କର। ହେଇଛି ମତେ କାହିଁ ଲାଗୁନାହିଁ କେତେ ଥର ଏମିତି ହେଇଛି। ଏଥରକ ହେଇଛି ମ। ହେଇଛି ଆଉ ହଉ ହେଲା। ମୁଁ କ'ଣ କଲି? ମୋ ବାପା ମାଆଙ୍କ ବୟସ ହେଇଗଲାଣି, ମୁଁ ମୋ ଜୀବନଟାକୁ ଫୋନ୍ରେ ସାରିଦେଲି। ନାଇଁ, ମୋତେ କିଛି କରିବାକୁ ପଡ଼ିବ। ଠିକ୍ ମୋ ଜୀବନ +2 ସାରିକି 3 ବର୍ଷ ହେଲାଣି। ମୋ ସାଙ୍ଗମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରି ଚାକିରି ପାଇଗଲେଣି, ଆଉ ମୁଁ କୁଳାଙ୍ଗାରଟାରେ କୁଳାଙ୍ଗାରଟା। ନାଇଁ, ମୋତେ କିଛି ନା କିଛି କରିବାକୁ ପଡ଼ିବ। ନା ଆଉ ବସିଲେ ହେବନି, କିଛି ନା କିଛି କରିବାକୁ ପଡ଼ିବ। ଆରେ ତୁ ତ ପାଠଶାଠ ପଢ଼ି ଚାକିରି ବାକିରି କଲୁଣି, ଆଉ ମୁଁ ତ +2 କରି ବଇଛି। ମୋ ବାପା ମାଆ ଆଉ ଖଟି ପାରୁନାହାନ୍ତି ରେ, ସେ ତାଙ୍କର ବୟସ ହେଇଗଲାଣି। ମୋତେ ଅର୍ଜେଣ୍ଟ କିଛି କାମ ଦରକାର। ମସୁରୀ? ହଁ ହଁ, ମୁଁ ତ ଯେଉଁ କାମ ହଉ ମୁଁ କରିବି। ମସୁରୀ ମାଇକ୍ରୋ ଫାଇନାନ୍ସ? ଆରେ ଏଇ ସେ ଏଇ କଥା କହୁଥିଲେ କି? ଆଡ୍ରେସ୍ କ'ଣ ଅଛି? ମସୁରୀ ମାଇକ୍ରୋ ଫାଇନାନ୍ସ, ମସୁରୀ ଆପାର୍ଟମେଣ୍ଟ, ବ୍ରାହ୍ମଣ ଜେଲ, କୋଠା ପଡ଼ିଲା ଘଞ୍ଚ ଜଙ୍ଗଲ, ପକ୍କା କୋଠା ପଡ଼ିଲା। ହ୍ୟାଲୋ ସାଙ୍ଗ, ଆରେ ପାଇଗଲେ। ତୁ ଯେଉଁ ମସୁରୀ କଥା କହୁଥିଲୁ ସେ ପେପର ଆମର ଗୋଟେ ଘରେ ଥିଲା। ହଁ ସାର୍, ଯେଉଁ ସେ ନମ୍ବର ଦେଇନାହାନ୍ତି, ଆଡ୍ରେସ୍ ଖାଲି ଆଡ୍ରେସ୍କୁ ଯିବି ଆଉ ଡେଟ୍ ଆଜି ଅଛି। ହଁ ପଠା ପଠା। ହଁ ମୁଁ ଆଡ୍ରେସ୍ ଯାଉଛି, ନମ୍ବର ପଠା। ସେମିତି ଯାଇନି କେତେ ମାଟିରୁ ମାଟି ସେଇ ଘରପଡ଼ା କାହାଠି ତା ଘରେ ଅଛି। ସିଏ ଥାଉ, ସେ ନାହିଁ ବା ବୁଝିପାରୁନ ତମେ। ଭଲ ଅଛ କହିବୁ, ଯାହା କହିବ ଭଲ ଅଛ ପଚାରିବୁ ସବୁ ଯାହା ଆୟୁଷ୍ମାନ ଭବ ପୁଅ, ଆୟୁଷ୍ମାନ ଭବ। ଏଇଠି ଓ କ'ଣ ହେଲା? ଯାଅ ମୋ ସିଆଡ଼େ। ଆସୁନ, କାମ ରୋଷେଇ କିଏ କରିବ?
ପୁଅ ନାହିଁ ଘରେ ଆସ ଟିକେ। ଉଡ଼ାର ପ୍ରେମ ଉଠୁଛି ଗୋଟାଏ ବି ତ ସମୟ କମେନି ଆଇଲେ ଆଉ ଗୋଟେ ଯାଅ ସେ ଯା ସେ କଣ କହୁଛୁ ଆସ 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 ଚାକିରି ହେଇଗଲା ହ୍ୟାଲୋ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ଆସିଛି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମତାମତ ମଧ୍ୟରେ ଆମକୁ ଜଣାଇ ଦିଅନ୍ତୁ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।